ହାଏ ସାଙ୍ଗମାନେ, ହେଇ ଦେଖନ୍ତୁ ଆମ କଖାରୁ ଗଛ କେତେ ସୁନ୍ଦର ଦେଖାଯାଉଛି। କେତେ ସାରା ଫୁଲ ବି ମଧ୍ୟ ହେଇଛି। ମୁଁ ଭାବିଲି ସେଥିରେ ନିଶ୍ଚିତ କଷିଟିଏ ହେଇଥିବ। ଦେଖିଲା ବେଳକୁ କଖାରୁଟିଏ ଶୁଖିଯାଇଛି। ବୁଢ଼ୀ ମା କହିଲେ, କଖାରୁଟିକୁ ନେଇ ଆସେ, ଆମେ କଖାରୁକୁ ରାଇତା କରିଦେବା। ବୁଢ଼ୀ ମା ତାଙ୍କର ଫଟାଫଟ କଖାରୁଟିକୁ କାଟିଦେଲେ। ବୁଢ଼ୀ ମା କାଟି ଦେଇଥିବା କଖାରୁକୁ ନେଇକି ଭଲ ଭାବରେ ପାଣିରେ ମୁଁ ଧୋଇଦେଲି। ତାପରେ ଚାଲି ରାଇତା କରିବାକୁ। ରାଇତା କରିବା ପାଇଁ ପ୍ରଥମେ ଆମେ ଡେକ୍ଚିଟିରେ ବସେଇ ଦେଇକି କିଛି ତେଲ ନେବା। ତାପରେ ତେଲରେ ସୋରିଷ, ଜିରା, ଲଙ୍କା, ରସୁଣର ମସଲାକୁ ପକାଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମସଲାଟି ଫୁଟି ଆସିଲେ ଆମେ ତା ଦେହରେ କଟା ଯାଇଥିବା କଖାରୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ କଖାରୁକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଆମ କଖାରୁ ରାଇତା ତ ସିଝି ଆସିଲାଣି। ଆଉ ଦେଖନ୍ତୁ, ସେଥିରୁ କେତେ ପାଣି ବାହାରୁଛି। ଆମେ ତା ପାଣି ମରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମୁଁ କଖାରୁ ରାଇତାକୁ ଉପର ପଘରା ଦେବି, ସେଥିପାଇଁ କିଛି ଜିରାକୁ ନେଇକି ତାକୁ ଭାଜିକି ଗୁଣ୍ଡ କରି ରଖିଛି। ତାପରେ କିଛି ରସୁଣ ନେଇକି ଛେଞ୍ଚିକି ମଧ୍ୟ ମୁଁ ରଖିଲି। କଖାରୁ ରାଇତାକୁ ପଘାରିବା ପାଇଁ ଆମେ କିଛି ତେଲରେ ଫୁଟଣକୁ ପକାଇ ଦେଇକି ଛେଚା ରଖାଯାଇଥିବା ରସୁଣକୁ ପକାଇଦେବା। ତେଲରେ ଫୁଟଣ ଆଉ ରସୁଣଟି ଭଲ ଭାବରେ ଜାରି ହେଇସାରିଲା ପରେ ଆମେ ସିଝା ଯାଇଥିବା କଖାରୁକୁ ପକାଇଦେବା ଆଉ ଚାମୁଚେ ରଖିଥିବା ଜିରା ଗୁଣ୍ଡକୁ ମଧ୍ୟ ପକାଇଦେବା, ଯାହାଦ୍ୱାରା କଖାରୁ ରାଇତାଟି ଭଲ ବାସ୍ନା ଦେବ, ଟେଷ୍ଟ ଲାଗିବ ମଧ୍ୟ।